ପରକ୍ରିୟା ପ୍ରୀତିର ଆଉ ଏକ ସାଂଘାତିକ କ୍ଲାଇମ୍ୟାକ୍ସ। ପୁତୁରାର ଘର ସାମ୍ନାରେ ଧାରଣାରେ ବସିଛନ୍ତି ଖୁଡ଼ି। ସ୍ତ୍ରୀର ମାନ୍ୟତା ଜିଦ୍ରେ ଧାରଣା ଦେଇଛନ୍ତି ମହିଳା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପେଣ୍ଠ ଗ୍ରାମରେ। ମହିଳା ଜଣକ ତାଙ୍କ ସମ୍ପର୍କୀୟ ପୁତୁରାଙ୍କ ସହ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ପ୍ରେମ ସମ୍ପର୍କରେ ରହିଥିଲେ। ମନ୍ଦିରରେ ଯୁବକ ଜଣକ ମହିଳାଙ୍କୁ ବିବାହ ମଧ୍ୟ କରିଥିଲେ। ଏସବୁ ଘଟଣା ସ୍ୱାମୀ ଜାଣିବା ପରେ ମହିଳାଙ୍କୁ ସ୍ୱାମୀ ଘରୁ ତଡ଼ି ଦେଇଥିଲେ। ତେବେ ବାପଘର ଲୋକେ ମଧ୍ୟ ସିଧା ସିଧା ଘରକୁ ଯିବାକୁ ମନା କରିଦେଇଛନ୍ତି, ଯାହାଫଳରେ ମହିଳା ଜଣକ ନିରାଶ୍ରୟ ହେଇ ଶାରୀରିକ ସମ୍ପର୍କ ରଖିଥିବା ସମ୍ପର୍କୀୟ ପୁତୁରାଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ନେଇ କ'ଣ କହୁଛନ୍ତି ମହିଳା, ଆସନ୍ତୁ ଶୁଣିବା। ଆରେ, ମୁଁ ତାଙ୍କ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି, ସଜିତ ସ୍ୱାଇଁ, ଡାକନ୍ତି ଟୁନା, ସମ୍ପର୍କ ରଖି ବାହା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାର, ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ସାଙ୍ଗରେ ଯେ ସମ୍ପର୍କ ଅଛି ବୋଲି ଫେରାର ହୋଇ ପଳେଇଛନ୍ତି। ସେ ତାଙ୍କ ଘରେ ନ ଜଣେଇକିରି, ମାନେ ପ୍ରଲୋଭନ ଦେଖେଇ ମୋତେ ବାହା ହେଇଯାଇଥିଲେ। ତାଙ୍କ ଘରେ ଜଣେଇ ନଥିଲେ। ମୁଁ 50 ଥର ବି କହିଦେଲି, ତମ ଘରେ ଜଣାଅ। ସେ 3-4 ଦିନ ତଳେ ପଳେଇ ଯାଇଥିଲେ। ପଳେଇ ଯିବା ଫଳରେ ମୋ କତିକି ଫୋନ୍ କରିଥିଲେ। ମୋ ସ୍ୱାମୀ ଦେଖି ମୋତେ ମାଡ଼ ଗୋଳ କରିଛନ୍ତି। ମୁଁ ତାଙ୍କ କତିକି ଫୋନ୍ କଲି, ମୋ ସ୍ୱାମୀ ବି ଫୋନ୍ କଲା। ଘରେ ରହିଥିଲି, ସେ ଜଣେଇ ନଥିଲେ, ଲୁଚେଇକିରି ବାହା ହେଇ ପ୍ରତିଟି ଖବର ଆପଣମାନଙ୍କ ପାଖରେ ପହଞ୍ଚିବାକୁ ସଦା ସର୍ବଦା ଜାଗ୍ରତ ରହିଛି ଏଏସପି ନ୍ୟୁଜ୍।